ଆଜି ଥିଲା ସୋମବାର ଆଉ ସୋମବାର ହେଲା ମାନେ ମୋତେ ତ ବହୁତ କଷ୍ଟ ଲାଗେ କାହିଁକିନା ଛୁଟି ପରର ପ୍ରଥମ ଦିନ ଥାଏ ନା। ଆଉ ଏପଟେ ଆଜି ସକାଳୁ ମୋତେ ବହୁତ ଜୋର ଗେଷ୍ଟିକ୍ ହେଇଥିଲା, ମେଡ଼ିସିନ ଟିକେ ଖାଇ ମୁଁ ବାହାରି ପଡ଼ିଲି ଗୁନୁ ପାଇଁକି ଟିକେ କ'ଣ ଟିଫିନ୍ ବନେଇବା ପାଇଁ। ଯେହେତୁ ସ୍କୁଲରେ ଖାଇବ ତାର ଆଜି ରୁଟି ଡେ ଥିଲା, ମାତ୍ର ଆଜି ରୁଟି ଟିକେ ବନେଇବା ପାଇଁ ମୋର ପେସେନ୍ସ ପାଇଲାନି। ଦେଖିଲା ବେଳକୁ ଫ୍ରିଜରେ କିଛି ମକାର ମଞ୍ଜି ଥିଲା, ତାକୁ ମୁଁ ଆଣିକି ଅଦା ଜିରା ଦେଇକିରି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଆଣ ବନେଇଦେଲି। ଆଉ ସେଥିରେ ଟିକେ ଚାଉଳ ଚୁନା, ସୋଢ଼ା, ପିଆଜ, ଲୁଣ ଦେଇଦେଲି। ହଁ, ଆପଣ ଲଙ୍କା ବି ଦେଇପାରିବେ, କିନ୍ତୁ ସାନ ଛୁଆଟା ଥିଲା ନା ଆଉ ଖାଇପାରିବନି ବୋଲି ମୁଁ ତାର ଆଉ ଲଙ୍କା ପକେଇଲିନି। ଆଉ ସେଥିରେ ଗୋଟେ ବନେଇଦେଲି ଝିଲା। ଦେଖନ୍ତୁ ଖାଲି କ'ଣ ସେତିକି, ସେ ଝିଲାଟାକୁ ମଧ୍ୟ ସେ ସ୍କୁଲରେ ବସି ଘଣ୍ଟାଏ ଖାଇପାରିବନି। ସେଥିପାଇଁ ତା ପାଇଁକି ମୁଁ ସେଇଟା ଗୋଟେ ପିଜ୍ଜା ସେପ୍ରେ ତାକୁ ମୁଁ କଟିଂ କଲି 4ଟା ପିସ୍ କରିକିରି। ତାକୁ ବି ଖାଇପାରିବ କି ନାହିଁ ସେ ଆସିବ ଜାଣିଥିବ। ତାପରେ ବି ମୁଁ ତାକୁ ସେ ବ୍ରେକଫାଷ୍ଟ ତା ପାଇଁ ଯେଉଁ ବନାଉଥିଲି ଟିଫିନ୍, ତା ସହିତ ମଧ୍ୟ ତାକୁ ମୁଁ ସ୍କୁଲ ଯିବା ପୂର୍ବରୁ ବ୍ରେକଫାଷ୍ଟ ବି ସେଇ ଠିଆ କରାଉଥିଲି। ତାପରେ ତାକୁ ରେଡ଼ି କରି ସ୍କୁଲ ଛାଡ଼ିଦେଲି ତାର ବାପା ସହିତ। ତାପରେ ଆସିଲି, ତା ବାପାଙ୍କର ଅଫିସ୍ ଟାଇମ୍ ହେଇଯାଉଥିଲା, ତାଙ୍କ ପାଇଁ ବନେଇବା ପାଇଁକି ଜିଲା। ହେଲେ ଦେଖନ୍ତୁ ତାଙ୍କ ପାଇଁ ଭେଜିଟେବୁଲ୍ ଦେଇକିରି ବି କରିଥିଲି, ହେଲେ ତାଙ୍କର ମନ ମାନୁ ନଥିଲା। ସେ କହିଲେ ତୁ ଉଠେ ମୁଁ କରିଦେବି। ଆଉ ମୋ ରାଗ ଥିଲା, ଆଉ ସେଥିପାଇଁ ତ ତାଙ୍କ ପାଟିରେ ରାଗ ଟିକେ ମାରିଦେଲି। ଦେଖନ୍ତୁ ଖାଇ କେମିତି ହେଇଗଲେ। ଆଉ ତାପରେ ବାହାରି ପଡ଼ିଲେ ସେ